ମାଲକାନଗିରି ଇତିହାସର ସବୁଠୁ ବଡ଼ ସର୍ଚ୍ଚ ଅପରେସନ୍ ଗତକାଲି ଜଳ ବାଲିମେଳା ଜଳଭଣ୍ଡାରରେ ଗୋଟେ ମର୍ମନ୍ତୁକ ଡଙ୍ଗା ବୁଡ଼ି ଘଟଣା ହୋଇଥିଲା, ଦୁର୍ଘଟଣା ଯେଉଁ ହୋଇଥିଲା ସେଥିରେ ପାଖାପାଖି 13 ଜଣ ଯାତ୍ରୀ ଥିଲେ, ସେଥିରୁ 11 ଜଣ ଯାହାକି ଉଦ୍ଧାର ପାଇଥିଲେ ବା ନିଜେ ପହଁରିକି ଯାଇ କୂଳକୁ ଲାଗିଥିଲେ, ତା ସହିତ 3 ଜଣ ନିଖୋଜ ହୋଇଥିଲେ, ଜଣେ ବୃଦ୍ଧା ଥିଲେ, ଜଣେ ମହିଳା ଥିଲେ, ଜଣେ ଗୋଟେ 1 ବର୍ଷ ଭିତରେ ଶିଶୁ ମଧ୍ୟ ଥିଲେ। ତ ସେଇ ଚିତ୍ର ଯେତେବେଳେ ଖବର ପ୍ରଶାସନ ପାଖରେ ପହଞ୍ଚିଲା, ପ୍ରଶାସନ ଏଠାରେ ତତ୍ପର ଦେଖାଇଛି। ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ବୟାନ କରିବି, 4ଟି କଥା ମୁଁ ଏଠାରେ କହିବି। ଓଡ଼ିଶା ଦମକଳ ସେବା ଓ ଡ୍ରାଫ୍ ତା ସହିତ ଓଡ଼ିଶା ପୋଲିସ BSF 4 ଜଣଙ୍କ ପ୍ରଚେଷ୍ଟାରେ ଏଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, ବର୍ତ୍ତମାନ ସୁଦ୍ଧା କରାଯାଇଛି, ମୃତ ଭାବରେ ଉଦ୍ଧାର କରାଯାଇଛି। ଆଉ 2 ଜଣ ଯେଉଁ ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କୁ ପ୍ରଚେଷ୍ଟା ଚାଲିଛି ଓ ଡ୍ରାଫ୍ ଦମକଳ ବାହିନୀର ପ୍ରଚେଷ୍ଟା ଚାଲିଛି। ଆମ ସହିତ ଅଛନ୍ତି ଚିତ୍ରକୁଣ୍ଡା SDP ଅଛନ୍ତି, ଆମ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏ ଜାଗା ଯେତେବେଳେ କହିବା ଯେ ପ୍ରଥମ ଥର ପାଇଁ ଏ ଜାଗାରେ ଓଡ୍ରାଫ୍ ଆସିଛି, ଦମକଳ ବାହିନୀ ଆସିଛି, ପୂର୍ବରୁ ବହୁତ ଘଟଣା ଏମିତି ଘଟିଥିଲା, କିନ୍ତୁ ଏଇ ଯେଉଁ ଚିତ୍ର ଆଜି ବୟାନ ହେଉଛି ଯେ ପ୍ରଶାସନର ସଫଳତା ବୟାନ ହେଉଛି, ବିକାଶର ଚିତ୍ର ବୟାନ ହେଉଛି, କାହିଁକିନା ଏଇ ଜାଗାରେ ଯେତେବେଳେ ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି କିନ୍ତୁ ସେମିତି ସୁବିଧା ମିଳୁନଥିଲା, କିନ୍ତୁ ଆଜି ଏତେ ସବୁ ସୁବିଧା ଦିଆଯାଉଛି, କ'ଣ କହିଛ? ଏଇଟା ଗୋଟେ ଜଏଣ୍ଟ ଅପରେସନ୍, ସେଥିରେ ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସହିତ ସିଭିଲ ଆଡ଼ମିନିଷ୍ଟ୍ରେସନ୍ ବି ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ କି ତହସିଲଦାର ବି ଆସିଛନ୍ତି, ପ୍ଲସ୍ ମେଡ଼ିକାଲ ଷ୍ଟାଫ୍ ବି ଆସିଛନ୍ତି। ଆଉ ଲୋକମାନଙ୍କର ବି ରେସ୍ପନ୍ସ ଆଗଠୁ ଏବେ ପୋଲିସ ପ୍ରତି ପ୍ରଶାସନ ପ୍ରତି ବହୁତ ପଜିଟିଭ୍ ଆସିଛି, ସେଥିପାଇଁ ଆମେ କାଲିଠୁ କଣ୍ଟିନ୍ୟୁଅସ୍ଲି ସର୍ଚ୍ଚ ଅପରେସନ୍ ଚଲେଇଛୁ। ଆଜି ସକ୍ସେସ୍ ବି କିଛି ହୋଇଛି, ଆଉ ପୁରା ସକ୍ସେସ୍ ହେଲା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ପୁରା ଚାଲିବ, କାଲି ପର୍ଯ୍ୟନ୍ତ ଚାଲିବ। ସାର୍, ଗୋଟେ କଥା କହିବା ଯେ ଏତେ ବଡ଼ ଜଳଭଣ୍ଡାର ଅକାତକାତ ପାଣି, ତ ଓଡ୍ରାଫ୍ ଆଉ ଦମକଳ ବାହିନୀ ଚ୍ୟାଲେଞ୍ଜ କ'ଣ ରହିଥିଲା ତାଙ୍କ ପାଇଁ ସେ ବିଷୟରେ ଟିକେ? ଚ୍ୟାଲେଞ୍ଜ ତ ବହୁତ ହିଁ ଥିଲା, କାହିଁକିନା ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ପ୍ରଶାସନ ଆସିଛି ତ ସେମାନେ ଗୋଟେ ଆଶାର ଆଲୁଅ ଦେଖିପାରିଛନ୍ତି ତାଙ୍କ ଭିତରେ। ତ ଆମେ ଦେଖିବାକୁ ଗଲେ ଜଳଭଣ୍ଡାରରେ ଗଭୀର ବହୁତ ଅଛି, ଏବେ ବି ଯେଉଁଠି ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି ସେଠି ଆମର ଓଡ୍ରାଫ୍ ଟିମ୍ଙ୍କ କହିବା ହିସାବରେ 70-80 ଫୁଟ ପାଣି ଅଛି। ତ ସ୍କ୍ୟୁବା ଡାଇଭିଂ ଟିମ୍କୁ ପ୍ଲସ୍ ଆମର ଫାୟାର୍ ଟିମ୍କୁ ବି ସେ ପାଣିର ଡେପ୍ଥଟା ଆଉ ଯେଉଁ ପବନ ବି ହେଉଛି ସେ ଲହଡ଼ିଟା ବହୁତ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ୁଛି। ନିଶ୍ଚିତରେ କହିବା ଯେ ଇଏ ହେଉଛି ସେଇ ଚିତ୍ର, କାହିଁକିନା 4ଟି କଥା ବିଷୟରେ ମୁଁ ଆଗରୁ ମଧ୍ୟ କହିଥିଲି, ଓଡ଼ିଶା ଦମକଳ ସେବା, ଓଡ୍ରାଫ୍ ସେବା, ତା ସହିତ ପୋଲିସ BSFଙ୍କ ଜଏଣ୍ଟ ଅପରେସନ୍ ଚାଲିଛି, ସଫଳତା ତ କିଛି ମାତ୍ରାରେ ମିଳିଛି, ଦୀର୍ଘ 36 ଘଣ୍ଟାର ଅପରେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଗକୁ ମଧ୍ୟ ଚାଲିବ, ଯେତେ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଆଉ 2 ଜଣ ନିଖୋଜ ଅଛନ୍ତି ତାଙ୍କ ବିଷୟରେ କୌଣସି ପତା ନ ମିଳିଲା ପର୍ଯ୍ୟନ୍ତ ଏମିତି ଅଭିଯାନ ଚାଲିଥିବ। ସିଧାସଳଖ ଆଲୋଚନା କରିବା, କୁଡ଼ୁମୁଲ ଗୁମା ତହସିଲଦାରଙ୍କ ସହିତ ଆଲୋଚନା କରିବା, ସାର୍ କ'ଣ କହିବେ କେଉଁଭଳି ଚାଲିଛି ଆଉ ଏ ଚିତ୍ର କ'ଣ ଭଳି? ଆପଣମାନେ ଦେଖିପାରୁଛନ୍ତି ଗତକାଲି ଏ ଜାଗାରେ ଏକ ଦୁଃଖଦାୟକ ଘଟଣା ଘଟି ଯାଇଛି, ଯେଉଁ ଆମର ଯେଉଁ ବୋଟ୍ କ୍ୟାପସାଇଜ୍ ହୋଇଥିଲା ସେଇଟାରେ 3 ଜଣ ନିଖୋଜ ଥିଲେ। ଆଜି ଜଣଙ୍କର ଡେଡ଼୍ ବଡ଼ି ମୁଦୁଲିର ଡେଡ଼୍ ବଡ଼ି ମିଳିଛି, ତାହା କେବଳ ସମ୍ଭବ ହୋଇପାରିଛି ଏ ଯେଉଁ ପୋଲିସ ପ୍ରଶାସନ, ଆମର ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତା ସହିତ ଦମକଳ ବାହିନୀ ଆଉ ଓଡ୍ରାଫ୍ ଟିମ୍, ତା ସହିତ ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟ ସହଯୋଗ ଫଳରେ ଆମେ ଆଶା କରୁଛୁ, ଯେହେତୁ ଦମକଳ ବାହିନୀ ଆଉ ଓଡ୍ରାଫ୍ ଟିମ୍ର ତାଙ୍କର ଯଥେଷ୍ଟ ସେମାନେ ସ୍କିଲ୍ ଏଇ କ୍ଷେତ୍ରରେ, ତେଣୁ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ନଚେତ୍ ଆସନ୍ତାକାଲିକି ମଧ୍ୟରେ ସେ 2 ଜଣଙ୍କ ଡେଡ଼୍ ବଡ଼ି, ଏ ଯେଉଁ ଯମୁନା ଏବଂ ତାଙ୍କର ଛୋଟ ଶିଶୁ ଜଗାର ଡେଡ଼୍ ବଡ଼ି ସେମାନେ ଉଦ୍ଧାର କରି ଲୋକମାନଙ୍କୁ ଅର୍ପଣ କରିଦେବେ। ସାର୍, ଗୋଟେ କଥା କହିବା, ଯେତେବେଳେ ଏଇ ଜାଗାକୁ ପୂର୍ବରୁ ରାସ୍ତା ନଥିଲା, କମ୍ୟୁନିକେସନ୍ ନଥିଲା, କିନ୍ତୁ ଏବେ ଯେହେତୁ କମ୍ୟୁନିକେସନ୍ ଅଛି, ସରକାର ପ୍ରଶାସନ ଏଠାରେ ପହଞ୍ଚିଛି, ପହଞ୍ଚିକି ଲୋକମାନଙ୍କୁ ସୁବିଧା ଦେଉଛି, କାହିଁକିନା ଏଇ ଜାଗାରେ ପ୍ରଥମ ଥର ପାଇଁ ଏଇ ଜାଗାରେ ଦମକଳ ସେବା ଆସି ପହଞ୍ଚିଛି, ଓଡ୍ରାଫ୍ ଟିମ୍ ପହଞ୍ଚିଛି, ତହସିଲଦାର ବୋଧହୁଏ ପ୍ରଥମ ଥର ବି ପହଞ୍ଚିଥିବା ଜାଗାରେ, ସେ ବିଷୟରେ କ'ଣ କହିବେ? ନାଇଁ, ପ୍ରଶାସନ ତ ପୁରାପୁରି ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ ଏବଂ ତତ୍ପର, ତେଣୁକରି ନିଶ୍ଚିତ ଭାବରେ ଆଶା କରୁଛି ସେ 2 ଜଣ ଡେଡ଼୍ ବଡ଼ି ନିଶ୍ଚିତ କାଲିକି ସନ୍ଧ୍ୟା ମଧ୍ୟରେ ଉଦ୍ଧାର ହୋଇପାରିବ। ନିଶ୍ଚିତ ରୂପେ ସାର୍, ଯେଉଁ ପରିଶ୍ରମ, ଯେଉଁ ଅକ୍ଲାନ୍ତ ପରିଶ୍ରମ ଚାଲିଛି, ଦୀର୍ଘ 36 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ଚାଲିଛି, ନିହାତି ରୂପେ ସଫଳତା ମିଳିବ, କିନ୍ତୁ ଯେଉଁ ମୁଁ ପୁଣି ଥରେ ସେଇ ଜିନିଷକୁ ବୟାନ କରିବି ଯେ ଯେଉଁ ଅପରେସନ୍ ଯେଉଁ ଚାଲିଛି 36 ଘଣ୍ଟାର, ଓଡ୍ରାଫ୍ର ପାଖାପାଖି 18 ଜଣ ଯବାନ, ଦମକଳ ସେବାର ପାଖାପାଖି 10-15 ଜଣ ଯବାନ, ତା ସହିତ BSF ମାନେ ଯବାନମାନେ ଏଠାରେ ପଇଁତରା ଦେଉଛନ୍ତି, କାହିଁକିନା ଏଇ ଯେଉଁ ଏରିଆ ହେଉଛି ସିକ୍ୟୁରିଟି ରିଜନ୍ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି, ସେଥିପାଇଁ BSF ତା ସହିତ ଓଡ଼ିଶା ପୋଲିସ ମଧ୍ୟ ଏ ଜାଗାରେ ତତ୍ପର ରହିଛି, କାହିଁକିନା ଯେଉଁ ଓଡ୍ରାଫ୍ ବାହିନୀ ଆସିଛନ୍ତି, କୋରାପୁଟରୁ ଓଡ୍ରାଫ୍ ବାହିନୀ ଆସିଛନ୍ତି, ସେମାନେ ଏଠାରେ ଯେଉଁ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି, ସେଥିପାଇଁ ଏଠାରେ BSF ତା ସହିତ ଓଡ଼ିଶା ପୋଲିସର ଯବାନମାନେ ପଇଁତରା ଦେଉଛନ୍ତି, ଯେତିକି ସୁରୁଖୁରୁ ଭାବରେ ଏଠାରେ ଚାଲିବ ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଛି, କାହିଁକିନା ଇଏ ହେଉଛି ମାଲକାନଗିରି ଇତିହାସର ସବୁଠୁ ବଡ଼ ସର୍ଚ୍ଚ ଅପରେସନ୍। ଚିତ୍ରକୁଣ୍ଡା ଜଳଭଣ୍ଡାର ହେବା ପରେ ଦୀର୍ଘ 70 ବର୍ଷର
दीर्घ 70 वर्षर जो जलबंदी जीवन थिला तापर एठारे अनेक किछि अनेक बड़ बड़ घटना घटी अनेक बड़ बड़ डंगा बुड़ी घटना घटी किंतु प्रशासन से जगह पहुँची पार ना कहीं जगह कम्युनिकेशन सुविधा ना सहित अनेक किसी चैलेंज थी प्रशासन तो से जगह प्रशासन पहुँची पार ना कि जो चित्र बदली एठार विकास चित्र बदली प्रशासन पहुँची लोक मानू प्रथम थरपाई दमकल सेवा देखिपारे तो यही जो ओडराफ्ट सेवा देखे प्रशासन रोली कार्य अच्छी लोक मैंने सीधा सड़क एटा देखिपारे मलकानगिरी इतिहास सबुठ बड़ सर्च ऑपरेशन को आम सीधा सड़क आपको देखा ग्राउंड जीरो रे पहुंची आम एट रिपोर्टिंग कलु जो कौ भाई भाव में यठार सर्च ऑपरेशन चली तीन जन निखोज थे से जनकर उधार होती आउ दुई जन बर्तमान सुधा निखोज अच्छा ओरापद नदी घाट रू विक्रम केशरी स्वाई अर्गस न्यूज़।